ଆଜ୍ଞା ସାର୍, ସିଏ ମାନେ ଏମିତି ଜଣକୁ ଗୋଟେ ବର୍ଷ, କାହାକୁ 5 ବର୍ଷ ବା ହବ, କାହାକୁ 10 ବର୍ଷ ହବ, ଏବେ ଆଉ ଗୋଟେ ମ୍ୟାରେଜ୍ କରୁଛି ତାକୁ ବି ଛାଡ଼ିବ? ନମସ୍କାର, ମୁଁ କ୍ରିଷ୍ଣା ମଲ୍ଲିକ, ପୁରୀ ବ୍ରହ୍ମଗିରିରୁ ଆସିଛି। ମୋ ସ୍ୱାମୀ 3ଟା ମ୍ୟାରେଜ୍ କରିଛି। ମୋ ସ୍ୱାମୀ ନାଁ ରାଜେଶ ମଲ୍ଲିକ, ଘର ଶିକଦ ନୂଆପଡ଼ା, ବ୍ରହ୍ମଗିରି, ପୁରୀ। ସେ 3ଟା ମ୍ୟାରେଜ୍ କରିଛି। ଏବେ ଆମ ସେକେଣ୍ଡ, ଆଉ ମୋତେ 2 ଜଣକୁ ଆମକୁ ପଚାରୁନି, କି ଆମ ଛୁଆ ପିଲାଙ୍କୁ କାହାକୁ ପଚାରୁନି। ମୁଁ ଫାଷ୍ଟ। ମୋର 2012ରୁ ମ୍ୟାରେଜ୍ ହେଇଛି। ସେତେବେଳେ ମୋତେ ବି ସେଇ କମ୍ ବୟସ ହେଇଥିଲା, 17 ବର୍ଷ ଖଣ୍ଡେ ହେଇଥିଲା। ନାଇଁ, ଲଭ୍ ମ୍ୟାରେଜ୍ କରିଛି। ମୁଁ ମୋ ଭୋସି ପୁଅ ଦିଲ୍ଲୀରେ ରହୁଥିଲା ତା ଭାଇଙ୍କ ସହିତ, ମୋ ଭଉଣୀ ବି ଦିଲ୍ଲୀରେ ରହୁଥିଲା, ମାଉସୀ ଯେ ଭଉଣୀ, ମୋ ଭଉଣୀ ମୋତେ ନେଇକି ଯାଇଥିଲା ବୁଲି ଦିଲ୍ଲୀ। ସେଇଠୁ ତା ସହିତ ମୋର ଦେଖା ହେଇକି ସେଇଠି ମ୍ୟାରେଜ୍ ହେଇଥିଲା ଦିଲ୍ଲୀରେ। ମ୍ୟାରେଜ୍ ହେଲା ପରେ ସେଠି ଆମେ ରହିଥିଲୁ। ମୋର ସେଇଠି ବଡ଼ ଝିଅ ବି ଦିଲ୍ଲୀରେ ଜନ୍ମ ହେଇଛି। ଝିଅ ଜନ୍ମ ହେଇସାରିଲା ପରେ ଆମେ ଓଡ଼ିଶା ଗାଁକୁ ଆସିଲୁ। ମ୍ୟାରେଜ୍ ମାନେ କ'ଣ, ଲଭ୍ ମ୍ୟାରେଜ୍? ଆଜ୍ଞା। କେଉଁଠି ବାହା ହେଇଥିଲେ, ମନ୍ଦିର ନା? ଏମିତି ସିନ୍ଦୁର ଦେବୀ ମନ୍ଦିରରେ ହେଇଥିଲୁ, ଆମର 2 ଜଣ ଅଛନ୍ତି। ମାନେ କ'ଣ, ଆଗେ ଫିଜିକାଲ ରିଲେସନ ପରେ ବାହାରିଲ ନା ବାହାରିଲା ପରେ କିଛି ସେମିତି ରିଲେସନ ଥିଲା? ନା, ମ୍ୟାରେଜ୍ ପରେ ହେଇଛି। ମ୍ୟାରେଜ୍ ପରେ ସେ ଦିଲ୍ଲୀରେ କ'ଣ କରୁଥିଲେ? ସେ ଦିଲ୍ଲୀରେ କେଉଁଠି ଗୋଟେ ଜବ୍ କରୁଥିଲା, କାମ କରୁଥିଲା। ମୁଁ ତ ମୋ ଭଉଣୀ ସହିତ ମୁଁ ଯାଇଥିଲି, ସେ ସେଇଠି ଆମ ଘର ପାଖାପାଖି ହିଁ ରହୁଥିଲୁ। ସେ ଆମ ଗାଁ ପିଲା, ଆମ ଘର ପାଖାପାଖି ପିଲା, ଆମେ ଚିହ୍ନା ଜଣା ବି ଅଛି। ଏବେ ତ ସେକେଣ୍ଡ ମ୍ୟାରେଜ୍ ବି କଲା ସେ ମୋତେ ଛାଡ଼ିକି। ସେକେଣ୍ଡ ମ୍ୟାରେଜ୍ ମୋ ବଡ଼ବାପା ଝିଅ ଭଉଣୀକି କରିଛି। ଜାଣିଛି ସେ ମୋ ସେକେଣ୍ଡ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ମୋ ମା ଘରେ ରହୁଥିଲି, ମୋ ସ୍ୱାମୀ ବି ମୋ ସହିତ ସେଠି ରହୁଥିଲା। ସେଇଠି ତାଙ୍କ ସହିତ ଶାଳୀ ଭିଣା ହିସାବରେ ଦେଖା ଦେଖି ହେଇକି ସେ କ'ଣ କଥାବାର୍ତ୍ତା ହେଇଛନ୍ତି, କେମିତି ମ୍ୟାରେଜ୍ କଲେ, ମୁଁ ବି ଏ ବିଷୟରେ ଜାଣିନି। ମୁଁ ଯେତେବେଳେ ହଠାତ୍ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ସେ ଝିଅକୁ ନେଇ, ସେ ଝିଅ ବି ନେଇକି ପଳେଇଲା ପରେ ମୋ ସହିତ ମୋ ସ୍ୱାମୀ କଥା ହେଉଥିଲେ। ମୋ ସ୍ୱାମୀ କହିକି ମନ୍ଦିର କଥା କହିକି ଯାଇଥିଲେ ଘରଠୁ ମୋତେ। ମୁଁ ସେଠୁ କହିଲି ମୋ ଭଉଣୀ କାହା ସହିତ ଗୋଟେ ପଳେଇଛି, ମୋ ସ୍ୱାମୀ କହିଲା କାହାକୁ ଲଭ୍ କରୁଥିବ, ସେ କୁଆଡ଼େ ପଳେଇଛି। ତା'ପରେ ଯେଉଁ ମନ୍ଦିରରେ ବାହାଘର କରୁଥିଲା ସେକେଣ୍ଡ ସ୍ତ୍ରୀକି ନେଇକି, ସେଠା ଲୋକ ଆମ ରିଲେଟିଭ୍ ମୋର ଗୋଟେ ଭଉଣୀ ଥିଲା, ସେ ଦେଖିକି ମୋତେ କଲ୍ କଲି ଯେ ତୋ ସ୍ୱାମୀ ଏଠି ମ୍ୟାରେଜ୍ କରୁଛି। ତା'ପରେ ଆମେ ସେଠୁ ପୋଲିସ ଥାନାକୁ ଗଲୁ, ଆମ ବ୍ରହ୍ମଗିରି ଥାନାକୁ। ସେଠୁ ପୋଲିସ ଭ୍ୟାନ୍ ନେଇକି ପୁରା ସ୍ପଟ୍ ଗଲୁ ସେଠି ଯେଉଁ ମନ୍ଦିରଠିକି। ସେଇଠୁ ସେ ଫେରାର ହିଁ ଥିଲା 10 ବର୍ଷ ହେଲାଣି, ସେ ପୁଅ ମୋ ଭଉଣୀକି ନେଇ 10 ବର୍ଷ ହେଲାଣି ମୋ ସହିତ ଫେରାର ସେଠି। ମୁଁ କେସ୍ ଦେଲି ଥାନାରେ, ମୁଁ ଥାନାବାଲାନି ସବୁ ପ୍ରୁଫ୍ ଥାଇକି ବି ଏମିତି କେସ୍ ବୁଝିଲେନି ମହିଳା କମିଶନ ବହୁତ ଯାଇକି, ସେମ୍ FIR କପି ମୋତେ ଧରେଇଦେଲେ, ଆଉ ଖୋଜିଲେନି, କିଛି କଲେନି ଥାନାରେ। ମୁଁ ସେଠୁ ବହୁତ ବୁଲିଲି, ମୋର ଛୋଟ ଛୋଟ ଛୁଆ 2ଟା ବି ଥିଲେ, ଯେହେତୁ ଗୋଟେ ମାସକର ଛୁଆ ଥିଲା, ମୋ ଦେହ ବି ବହୁତ ଖରାପ ଥିଲା। ମୋ ସ୍ୱାମୀ ଥିଲା ହଠାତ୍ ପଳେଇଲା, ମୋ ମୁଣ୍ଡ ବି ଖରାପ ହେଇଥିଲା, ପାଗଳ ବି ହେଇଯାଇଥିଲି। ଜାଣିନଥିବ କିନ୍ତୁ ଆମ ଘରର ତ ତାଙ୍କ ଘର ଆମ ଘର ଲାଗିଛି, ମୋ ଭଉଣୀ ବଡ଼ବାପା ଝିଅ ଭଉଣୀ ଜାଣିଥିବ, ସିଏ ସିନା କହିବ ଜାଣିନଥିବ କେମିତି ଜାଣିଛି। ତାହେଲେ ସେ ବଡ଼ବାପା ଝିଅର କ'ଣ ଭୁଲ ନାହିଁ ଏ ଦୋଷରେ, ତମ ଯୋଉ ପରିବାର ନଷ୍ଟ ହେଲା ଏଥିପାଇଁ ବଡ଼ବାପା? ହଁ, ସିଏ ଦୋଷ, ଦେଶୀ ଦୋଷୀ ଥିଲା ବୋଲି ଏବେ ସିଏ ବି ସେ ଶାସ୍ତ୍ରୀଟା ପାଉଛି। ଏବେ ଭଗବାନ ସମସ୍ତଙ୍କ ପ୍ରତି ମାନେ ଭଗବାନ ଅଛନ୍ତି ପ୍ରକୃତରେ, ଯେମିତି ମୋ ସ୍ୱାମୀ ଛାଡ଼ିକି ଯାଇକି 10 ବର୍ଷ ରହିଥିଲା, ଏବେ କ'ଣ ହେଲା ସେମ୍ ଷ୍ଟୋରୀ ତା ସହିତ ହେଲା। ତା ଛୁଆ ବି ମାନେ ବାପ ଛୁଆଟା ତାକୁ ବି ତା ସ୍ୱାମୀ ହିଁ ଛାଡ଼ିଦେଲା, ମୋ ସ୍ୱାମୀ ତା ସହିତ ତାକୁ ବି ଛାଡ଼ିଲା, ଆଉ ଗୋଟେ ମ୍ୟାରେଜ୍ ବି କଲା, ସେ ଦଣ୍ଡଟା ସିଏ ହିଁ ପାଇଛି। ସେ ଝିଅ ଜାଣିଛି, ସେ ଝିଅକୁ ଆମେ ଫୋନ୍ରେ କଲ୍ କରି, ଯେତେବେଳେ ମୁଁ ମୋ ସ୍ୱାମୀ 10 ବର୍ଷ ପରେ ଫେରାର ଥିଲା, ମୋତେ 10 ବର୍ଷ ତାର କଲ୍ ଆସିଲା, ତାର ଆମେ ମିଶିକି ରହିବା 2 ସ୍ତ୍ରୀ 3ଟା ଛୁଆ ଆମେ ମିଶିକି ରହିବୁ, ଆଉ କେସ୍ ଫାଇଲାନ୍ କରିବାକୁ ଆମ ସହିତ ଆସିଥିଲା ରହିଲା। ମୁଁ ମୋ ସହିତ ରହିଲା ପରେ ମୁଁ ତ ଜାଣିପାରିଲି 3 ନମ୍ବର ଝିଅ ସହିତ କଥା ହେଉଛି। ମୁଁ ସେ ଝିଅକୁ ବି ଫୋନ୍ କରି ଜଣେଇଲୁ ତା ନମ୍ବର ଆଣିକି। ଆଜ୍ଞା ସାର୍, ସିଏ ମାନେ ଏମିତି ଜଣକୁ ଗୋଟେ ବର୍ଷ, କାହାକୁ 5 ବର୍ଷ ବା ହବ, କାହାକୁ 10 ବର୍ଷ ହବ, ଏବେ ଆଉ ଗୋଟେ ମ୍ୟାରେଜ୍ କରୁଛି, ତାକୁ ବି ଛାଡ଼ିବ? 3 ନମ୍ବର ମ୍ୟାରେଜ୍ କଲେ କେମିତି ଜାଣିଲି? ସିଏ କଥାବାର୍ତ୍ତା ହେଲା ମୋ ଫୋନ୍ରୁ, ମୋ ପାଖରୁ ପଇସା ପତ୍ର ନେଇକି ସେ ଝିଅକୁ ବହୁତ ବୁଲେଇଛି ଭୁବନେଶ୍ୱର ଯାକ, ସବୁ ପ୍ରୁଫ୍ ବି ଆମର ଅଛି, ମୋ ପଇସା ବି ନେଇଯାଇଛି ଆକାଉଣ୍ଟରୁ ସବୁ। କେତେ ଟଙ୍କା ନେଇଛି? 40,000 ଭଳିଆ ମୋ ପଇସା ନେଇଯାଇଛି। ବାହାଘର ପୂର୍ବରୁ 3 ନମ୍ବର ସହିତ କଥା ହେଇଥିଲେ? ହଁ, ଏବେ ତ ଜଷ୍ଟ ମାସ ହବ ମ୍ୟାରେଜ୍ 3 ନମ୍ବର ସହିତ। ଆମେ ଜାଣିନୁ, ସେ ମ୍ୟାରେଜ୍ କରି ଫଟୋ ଛାଡ଼ିଛି ମୋତେ ହ୍ୱାଟ୍ସଆପ୍ରେ ସେ ପୁଅ, ଯେତେବେଳେ ସେ ଝିଅକୁ ମୁଁ ଜଣେଇଲି, ସେ ଏମିତି ବ୍ୟାଚଲର୍ କହିକି ସେ ଝିଅ ସହିତ କଥା ହେଇଥିଲା। ସେ ଝିଅକୁ ଆମେ ଜଣେଇଲୁ ଫୋନ୍ କରି, ଦେଖ ତାର 2ଟା ସ୍ତ୍ରୀ 3ଟା ଛୁଆ ଅଛି, ତୁ କଥା ଆନା। ସେ ଝିଅର ମାଆକୁ ବି ଆମେ ଜଣେଇଲୁ ଫୋନ୍ କରିକି, ସେ ଝିଅର ମାଆ ସେଇଠୁ ଆମ କଥା ନ ବୁଝିକି ଫୋନ୍ ସିମ୍ ଚେଞ୍ଜ କଲା ତା ମାଆ। ତା ମାଆର ଦାୟିତ୍ୱଟା ଥିଲା ଯେ ଗୋଟେ ବାହାର ଲୋକ କଲ୍ କରିକି ମୋ ଝିଅ ବିଷୟରେ କିଛି କହୁଛନ୍ତି, ଏଇଟା ସତ କେମିତି ତା ମାଆ ଜାଣିବାକୁ ସିମ୍ଟା ରଖିଥାନ୍ତା, ଆମ ସହିତ ଅଧିକ କଥା ହେଇକି ବୁଝିଥାନ୍ତା, କିନ୍ତୁ ତା ମାଆ ସେତିକି କିଛି କଲାନି, ଆକ୍ସନ୍ ନେଲାନି। ସେ ଝିଅର ମାଆ ଓଲ୍ଟା ତା ଝିଅର ମାଆ ସିମ୍ ଚେଞ୍ଜ କରିଦେଲା। ଚେଞ୍ଜ କଲା ପରେ ସେ ଝିଅକୁ ଜଣେଇଲୁ, ସେ ଝିଅ ଓଲ୍ଟା ଆମକୁ ପ୍ରୁଫ୍ ମାଗିଲା, ତୁମେ ତା ସ୍ତ୍ରୀ ବୋଲି ପ୍ରୁଫ୍ ଦିଅ। ଆମେ ସବୁ ପ୍ରୁଫ୍ ଦେଲୁ ସେ ଝିଅକୁ, ଫଟୋ ହ୍ୱାଟ୍ସଆପ୍ରେ ଛାଡ଼ିଲୁ। ଛାଡ଼ି ସାରିଲା ପରେ ବି ସତେ ବି ସେ ଝିଅ ତାକୁ ଏବେ ମ୍ୟାରେଜ୍ କରିକି 2 ଜଣ ଜବରଦସ୍ତି ବାହା ହେଇଛନ୍ତି, ଆମକୁ ଧମକ ଦେଖେଇକି ଫଟୋ ଛାଡ଼ିଛନ୍ତି, ବାହାଘର କରି ଫଟୋ ଫଟୋ ଦେଖିଲା ପରେ ଆମେ ଯାଇକି କମ୍ପ୍ଲେନ୍ ଦେଲୁ କେସ୍ କରିଛନ୍ତି। ସୁନ୍ଦର କି ନାହିଁ ତ ଫଟୋ ଦେଖିଲେ ଆପଣ କହିପାରିବେ, ଆମେ ତ ତାକୁ ଦେଖିନଥିଲେ ଆମେ ସୁନ୍ଦର କେମିତି କହିବୁ? ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଛାଡ଼େ କାହିଁକି? ସ୍ତ୍ରୀ ଉପରେ
କିଛି ପ୍ରୋବ୍ଲେମ୍ ଥିଲେ ତ ସେମିତି କିଛି ଆପଣଙ୍କର ଅସୁବିଧା ଥିଲା ତ ଝଗଡ଼ା? ଦେଖନ୍ତୁ ମୁଁ ଗୋଟେ କଥା କହୁଛି, ମୁଁ ଯଦି ମୋର ଫାର୍ଷ୍ଟ ସ୍ତ୍ରୀ କିଡ଼ କିଛି ଖରାପ ହେଇଥିବ, ସେକେଣ୍ଡ ସ୍ତ୍ରୀ କିଡ଼ ମ୍ୟାରେଜ୍ କରିବ, ସେ ପୁଅର ତ ପ୍ରକୃତି ତିନି ତିନିଟା ମ୍ୟାରେଜ୍ କଲା, ସେକେଣ୍ଡ ବି କ'ଣ ଖରାପ ହେଇଯିବ କି? ତାକୁ ବି ଛାଡ଼ି ମୁଁ ଫାର୍ଷ୍ଟ ଫାର୍ଷ୍ଟ ଆଜ୍ଞା ମୁଁ କହୁଛି, ଯଦି ଯେଉଁ ପୁଅଟା ତିନି ନମ୍ବର ବାହା ହେଇପାରୁଛି, ଏଥିରେ ଆମର କ'ଣ ଭୁଲ ରହିଲା? ସେକେଣ୍ଡ ସ୍ତ୍ରୀ ଆପଣ ଭଉଣୀ? ଆଜ୍ଞା ବଡ଼ ବାଜି ଭଉଣୀ। ବଡ଼ ବାଜି କେମିତି ଜାଣିକି ଗୋଟେ ଭଉଣୀ ଘର ନଷ୍ଟ କଲେ? ସେ ଯେମିତି ନଷ୍ଟ କଥା ତାକୁ ବି ଭଗବାନ ଦଣ୍ଡ ଦେଇସାରିଛନ୍ତି, ଆଉ କ'ଣ କରେ ଭଉଣୀ ବୋଲି କ୍ଷମା ବି ମୁଁ କରିଦେଇଛି। କ'ଣ ପାଇଁ ପୁଅ ପଇସା ବାଲା ଥିଲା କି? କିଛି ନାହିଁ, ପଇସା ପଇସା କିଛି ନାହିଁ, ସିଏ ଏମିତି ସବୁ। ଭଉଣୀ କ'ଣ ଦେଖିକି ବାହାଲା ପୁଅର? ସ୍ୱାମୀ କ୍ଷମା କରିକି ଆଣିଥିଲି ପାଖକୁ, ଯେତେବେଳେ ସେ ଦଶ ବର୍ଷ ତାକୁ ନେଇକି ରହିଥିଲା, ମୋତେ ଛାଡ଼ି ଦେଇଥିଲା, ମୁଁ ଏମିତି ପର ଘର କାମ କରିକି ମୋ ଛୁଆଙ୍କୁ ଆଜି ପୋଷିକି ବଡ଼ ମଣିଷ କରିଛି। ମୋ ଛୁଆ ଯେତେବେଳେ ବହୁତ ଛୋଟ ଥିଲା, ମାସକର ଛୁଆ ହେଇଥିଲା, ସେକେଣ୍ଡ ଝିଅଟା, ବଡ଼ଟା ମାତ୍ର ଦୁଇ ବର୍ଷର ଥିଲା। ଖରାପ ସମ୍ପର୍କ, ଏମିତି ଫୋନରେ ଭିଡିଓ କଲ୍ କରି ବହୁତ ଝିଅଙ୍କ ସହିତ ଦେଖା ହୁଏ, କଥା ହୁଏ, ତାର ଏମିତି ପ୍ରକୃତିଟା। ନା ନା, ଆମେ ଦୁଇ ଥର ମୋ ସହିତ ଧୋକା ଦେଇପାରୁଛି, ଆମେ ତ ରହିବାକୁ ଚାହୁଁନୁ, ଆମେ ଖାଲି ତାକୁ ଦଣ୍ଡ ଦେବାକୁ ଚାହୁଁଛୁ, କେମିତି ସେ ତାକୁ ଆରେଷ୍ଟ କରନ୍ତୁ। ଆଉ ଆମ ଛୁଆ ମାନଙ୍କର କେତେଟା ଛୁଆ? ମୋର ଦୁଇଟା ଝିଅ। ଆପଣଙ୍କ ଭଉଣୀର କେତେ ଛୁଆ? ତାର ଗୋଟେ ପୁଅ। ତିନିଟା ଛୁଆ? ଆଜ୍ଞା। ଆଉ ଏବେ ଯିଏ ବାହା ହେଇଛି ତାର କ'ଣ? ସିଏ ଏବେ ମାସ ହେଲାଣି ବାହା କରିଛି, ତା ଲାଇନ୍ରେ ଅଛନ୍ତି, ତା ସହିତ ହିଁ ଅଛି ସିଏ। କ'ଣ ଇଏ ଖାଲି ତାର କାମ ସ୍ୱାମୀଙ୍କର ଆପଣ ଖାଲି ବାହା ହବା? ଆଜ୍ଞା, ଗୋଟେ ପରେ ଗୋଟେ ମ୍ୟାରେଜ୍ କରୁଛି, ଆମକୁ ଧମକ ଚମକ ଦେଉଛି ଫୋନ କରିକି, କାହିଁ ମିଡ଼ିଆ ଆଗକୁ ଗଲ, କାହିଁ ମୋ ନାଁରେ କହିଲ, ମୋତେ ମାରିଦେବି। ଥାନାରେ ଅଭିଯୋଗ କରିଛୁ, କେସ୍ ତ ଥାନାରେ ରଖିଛନ୍ତି, ଥାନାବାଲା ତ ଶୁଣୁନାହାନ୍ତି କି ଧରିବାକୁ ନାହାନ୍ତି, ଏପଟେ ନ ଶୁଣିଲେ ଆମେ ସିଏମ୍ଙ୍କ ପାଖକୁ ଯିବୁ, ଆମେ ଅଭିଯୋଗ ଜଣାଇବୁ। ଯେହେତୁ ନୂଆ ଆଇନ କରିଥିଲେ ସରକାର ଯେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସ ଧରିବେ ସବୁ, ଏମିତି କିଛି ବି ହେଇପାରୁନି। ଆଜି ପର୍ଯ୍ୟନ୍ତ ମୁଁ ଦଶ ବର୍ଷ ନ୍ୟାୟ ପାଇପାରୁନି, ଦଶ ବର୍ଷର ଏଫଆଇଆର୍ କପି ମୋ ଥାନାବାଲା ଦେଇଦେଇଛନ୍ତି, ସେ ଏଫଆଇଆର୍ କପି ମୁଁ ଧରିକି ବସିଛି, ପୁଣି ସେକେଣ୍ଡ କେସ୍ ବି କରିଛି, ସେଇ ଇଏ କପି ହିଁ ରଖିଛି। ନା ଆଲୋଚନା କରିଛି, ତ ମୋତେ ବହୁତ ବାଡ଼ାପଟା କରନ୍ତି, ଏ ବିଷୟରେ ଜଣାଇଲେ କହିଲେ ତାକୁ ମୁଁ ଯେତେ ବୁଝିବାକୁ ଚେଷ୍ଟା କରୁଛି, ବାଡ଼ାପଟା ହିଁ କରୁଛି। ନା ନା, ଏବେ ଫେରାର ହିଁ ଅଛନ୍ତି, ଆସୁନୁ, ଆମେ ଜାଣିନୁ। ନା ହଁ, ହ୍ୱାଟ୍ସଆପ୍ରେ ଧମକ ଦେଉଛି, ତାପରେ ଫୋନ୍ ପୁଣି ବ୍ଲକ୍ ମାରିଦେଉଛି। ଆମେ କଥା ହଉ, ବହୁତ ବୁଝେଇଛୁ, ଡାକିଛୁ ମୋ ଶାଶୁ ଘର ଲୋକ, ଶାଶୁ ନଣନ୍ଦ ସମସ୍ତେ, ତାଙ୍କର ବ୍ରହ୍ମଗିରି ଶିକଦନ ବାପା, ଆମର ସେଇ ବ୍ରହ୍ମଗିରି, ସେ ଗୋଟେ ପାଖାପାଖି ଗାଁ ଆମର। ଆଜ୍ଞା।